ପ୍ରଶ୍ନ, ଭଗବାନ କେବେ ଆରମ୍ଭ ହୋଇଥିଲେ? ଉତ୍ତର, ପ୍ରଥମ ବିନ୍ଦୁ, ଭଗବାନ ଅନାଦି ଏବଂ ଅନନ୍ତ, ସେ ନିଜେ ଅଛନ୍ତି ଏବଂ ସର୍ବଦା ରହିବେ। ଯିହୋବା ଚୋପାନ୍ଧି, ତୃତୀୟ ଅଧ୍ୟାୟ 14 ପଦ, ଭଗବାନ ମୋଶାଙ୍କୁ କହିଲେ, "ମୁଁ ଅଛି ଯିଏ ଅଛି।" ସେ ଆଉ କହିଲେ, "ତୁମେ ଇସ୍ରାଏଲମାନଙ୍କୁ କହିବା, ଯିଏ ଅଛି ସେ ମୋତେ ତୁମ୍ଭ ନିକଟକୁ ପଠାଇଛନ୍ତି।" ଦ୍ୱିତୀୟ ବିନ୍ଦୁ, ଭଗବାନ ଗତକାଲି, ଆଜି ଏବଂ ସର୍ବଦା ଅଛନ୍ତି। ଖୁଲାସା ଗ୍ରନ୍ଥ 1:8, ପ୍ରଭୁ ଭଗବାନ କହନ୍ତି, "ମୁଁ ଅଲଫା ଏବଂ ଓମେଗା, ଯିଏ ଥିଲେ, ଅଛନ୍ତି ଏବଂ ଆସୁଛନ୍ତି, ସର୍ବଶକ୍ତିମାନ।" ଖୁଲାସା ଗ୍ରନ୍ଥ 4:8, ଚାରିଜଣ ସଜୀବ ପ୍ରାଣୀମାନେ ପ୍ରତ୍ୟେକ ଛଟିଟି ପଖା ଥାଇ, ସେମାନଙ୍କ ଶରୀରର ଭିତର ଏବଂ ବାହାର ଆଖିମାନେ ଭରିଥାଏ। ସେମାନେ ଦିନରାତି ଅବିରତ କହନ୍ତି, "ପବିତ୍ର, ପବିତ୍ର, ପବିତ୍ର, ପ୍ରଭୁ ଭଗବାନ, ଯିଏ ଥିଲେ, ଅଛନ୍ତି ଏବଂ ଆସୁଛନ୍ତି, ସର୍ବଶକ୍ତିମାନ।" ତୃତୀୟ ବିନ୍ଦୁ, ଭଗବାନ କେବେ ବଦଳାନ୍ତି ନାହିଁ। ହିବ୍ରୁ 1:12, ତୁମେ ସମସ୍ତ ଜଗତକୁ ବସ୍ତ୍ରର ନମନ୍ତେ ମୋଡ଼ିବ। ସେମାନେ ବଦଳିଯିବେ, କିନ୍ତୁ ତୁମେ ସର୍ବଦା ଏକେ ରହିବ। ତୁମର ବର୍ଷମାନ ଶେଷ ହେବ ନାହିଁ। ହିବ୍ରୁ 13:8, ଯୀଶୁ ଖ୍ରୀଷ୍ଟ ଗତକାଲି, ଆଜି ଏବଂ ସର୍ବଦା ଏକେ ଅଛନ୍ତି। ଚତୁର୍ଥ ବିନ୍ଦୁ, ଭଗବାନ ଅଂଶ ଏବଂ ଏକମାତ୍ର ଅମର। ତିମୋଥି, ଯିଏ ଏକମାତ୍ର ଅମର ଏବଂ ଅପ୍ରବେଶ୍ୟ ଆଲୋକରେ ବସନ୍ତି, ଯିଏକୁ ମଣିଷ ଦେଖିପାରିବେ ନାହିଁ ଏବଂ ଦେଖିଛନ୍ତି ମଧ୍ୟ ନାହିଁ, ସମ୍ମାନ ଏବଂ ସର୍ବଦାର ଶକ୍ତି ତାଙ୍କୁ ଦିଆଯାଉ। ଆମେନ୍। ପଞ୍ଚମ ବିନ୍ଦୁ, ଭଗବାନଙ୍କୁ ଅନନ୍ତ ପିତା ଭାବେ ଡାକାଯାଏ। ଯିଶାଇୟ 9:6, ଏକ ଶିଶୁ ଆମ ପାଇଁ ଜନ୍ମ ନେଇଛି, ଏକ ପୁତ୍ର ଆମକୁ ଦିଆଯାଇଛି, ଶାସନ ତାଙ୍କ ଶୂଳରେ ରହିବ। ତାଙ୍କୁ ଅଦ୍ଭୁତ ପରାମର୍ଶଦାତା, ସର୍ବଶକ୍ତିମାନ ଭଗବାନ, ଅନନ୍ତ ପିତା, ଶାନ୍ତିର ରାଜକୁମାର ଭାବେ କୁହାଯିବ। ଷଷ୍ଠ ବିନ୍ଦୁ, ଭଗବାନଙ୍କୁ ଅନନ୍ତ ଜୀବନର ଭଗବାନ ଭାବେ ମଧ୍ୟ ଡାକାଯାଏ। ଦ୍ୱିତୀୟ ନିୟମ 33:27, ଅନନ୍ତ ଜୀବନର ଭଗବାନ ତୁମର ଆଶ୍ରୟ, ତାଙ୍କ ଶାସ୍ତ ବାହୁମାନେ ତୁମ ତଳେ ଅଛନ୍ତି। ସ